ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ କଲେଜ ଖୋଲାଯିବା ସହିତ ଅଫ୍ଲାଇନ୍ ମାଧ୍ୟମରେ ଶିକ୍ଷାଦାନ ପଦ୍ଧତିକୁ କେନ୍ଦୁଝର ବିଜୁ ଛାତ୍ର ଜନତା ଦଳ ତରଫରୁ ସ୍ୱାଗତ କରାଯାଇଛି। ଏଣୁ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ସୁଦ୍ଧା ଏହାର ଭୟ ରହିଛି। ତେବେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ଯୁବବର୍ଗ। ତେଣୁ ଆଜି ସ୍ଥାନୀୟ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକଙ୍କ ନେତୃତ୍ୱ କ୍ରମେ କରୋନା ସଚେତନତା ତଥା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କୁ ମାସ୍କ ଦେବା ସହିତ କରୋନାର ନିୟମକୁ ସଠିକ୍ ଭାବରେ ପାଳନ କରିବା ପାଇଁ ଆଲୋକପାତ କରାଯାଇଥିଲା। କୋଭିଡ୍ ଟିକା ନେବାକୁ ଆସିଥିବା ଲୋକମାନଙ୍କୁ ମଧ୍ୟ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ସଭାପତି ସମେତ ଅଂଶୁମାନ ଚକ୍ରବର୍ତ୍ତୀ, ରାଜା ଜେନା, ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ଜୟ ରାଥୋଡ, ଡିଜିଟାଲ ସେକ୍ରେଟାରୀ ଅନ୍ତର୍ଯ୍ୟମୀ ପ୍ରଧାନ, ବିଜୁ ଜନତା ଦଳର ସଦସ୍ୟ ନିବାସ ଜେନା, ସ୍ୱାଗତିକା ଲୁସି, ଜୁଜୁ, ରଶ୍ମି, ବଣ୍ଟି, ସତ୍ୟଜିତ ପାତ୍ର ପ୍ରମୁଖ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତେବେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ଜିଲ୍ଲା ଛାତ୍ର ସଭାପତି ମତବ୍ୟକ୍ତ କରିଛନ୍ତି। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।